ଅଭିନନ୍ଦନ। ଆସନ୍ତୁ ଆମେ ବର୍ତ୍ତମାନ ଦେଖିଯିବା ସାରଳା ଦାସଙ୍କର ଗାଁ ଏବଂ ତାଙ୍କର ଜନ୍ମ, ତାଙ୍କର ଯେଉଁ ସମାଧି ପୀଠ। ଦେଖନ୍ତୁ ଆମେ ବୋଧେ ଛିଡ଼ା ହେଇଛୁ ଦୋଷଠି, ଏଠି ଯେଉଁ ଦେଖିଲେ ଗୋଟେ ଦୋଷଠି, ସେ ଫାଟକ, ସେ ଫାଟକ ଉପରେ ମା ସାରଳାଙ୍କର ମୃଣ୍ମୟୀ ଚିତ୍ର ଥିଲା। ସେ ମୃଣ୍ମୟୀ ଚିତ୍ର ଫାଟକ ଦେଇ ଆମେ ଶାରଳାଙ୍କ ଆଡ଼କୁ ଯାଉ ବା ଚମ୍ପଟ ଶାରଳାଙ୍କ ଆଡ଼କୁ ଯାଉ, ତାଙ୍କ ଜନ୍ମପୀଠ ଆଡ଼କୁ ଯାଉଛୁ। ଯେଉଁ ବାଟଟି ଦେଖିଲେ, ଯେଉଁ ଫାଟକଟି ଦେଖିଲେ, ସେ ଫାଟକର ଡାହାଣ ପଟୁ କଟକ ଆଡ଼ୁ ଆସିବା ପଡ଼େ, ବାମ ପଟୁ ପାରାଦ୍ୱୀପ ଆସିବା ପାଇଁ ପଡ଼େ। ସେଇ ବାଟ ଦେଇକି ଆମେ ତାଙ୍କ ଜନ୍ମ ଯେଉଁ ସ୍ଥାନ ବା ତାଙ୍କର ଯେଉଁ ସମାଧିପୀଠ ଅଛି, ଆମେ ସେଠିକି ଯାଉଛୁ। ଦେଖନ୍ତୁ ଅଳ୍ପ ବାଟ, 1.5 କିଲୋମିଟର। ଯେଉଁ ଫାଟକଟି ଦେଖିଲେ ଦୋଷଠି ବୋଲି ଯାଉ କୁହନ୍ତି, ସେଠୁ ଆଉ 1.5 କିଲୋମିଟର ଗଲେ ଏଟା ଆମେ ଡାହାଣକୁ ଯିବୁ। ପୂର୍ବେ ଏଇଟା କଟକ ଥିଲା, ଜିଲ୍ଲା ବିଭାଜନ ପରେ ଜଗତସିଂହପୁର ହେଇଛି। ଜଗତସିଂହପୁର ଦ୍ୱିତୀୟ ବ୍ଲକ ଏଇଟା। ଏ ଗାଁକୁ ଆମର କନକପୁରୀ ପାଟଣା ଆଗେ କହୁଥିଲେ, ଏବେ କନକପୁର କହୁଥିଲେ। ଏଇଠି ଆମେ ପହଞ୍ଚିଗଲୁ। ପହଞ୍ଚିଗଲେ ଡାହାଣକୁ ଯିବୁ। ସାମ୍ନା ବାଟଟା ଆପଣ ଦେଖୁଛନ୍ତି, ତାଙ୍କ ଗାଁରେ ପଶିଗଲୁ ଆମେ। ବର୍ତ୍ତମାନ ଆମେ ତାଙ୍କ ଗାଁ ଭିତରେ ପଶିଗଲୁ। କନକପୁରୀ ପାଟଣା ବା କନକପୁର ଆମର ଯିଏ ଆପଣ ଅଛନ୍ତି ତାଙ୍କ ସମାଧିସ୍ଥଳକୁ ଆମେ ଯାଉଛୁ। ସେ ଗାଁ ଦେଇକି, ଯେଟା ତାଙ୍କ ଗାଁ, ସାରଳା ଦାସଙ୍କର ସମାଧି ପୀଠକୁ ଆମେ ଯାଉଛୁ। ଦେଖନ୍ତୁ ଏ ଗାଁ, ଆମେ ଗାଁ ଗାଁ ଗୋଟେ ଗାଡ଼ିରେ ଯାଉଛୁ। ଆଉ କିଛି ବାଟ ଗଲେ ତାଙ୍କ ଜନ୍ମପୀଠ ପଡ଼ିବ। ଏବେ ଏଟା ଜଗତସିଂହପୁର ଜିଲ୍ଲା ହେଇଛି। ପୂର୍ବରୁ ମୁଁ କହୁଥିଲି ଆପଣ କଟକ ଜିଲ୍ଲା ଥିଲା। ତିର୍ତ୍ତୋଲ ବ୍ଲକ ଏଇଟା ଅନ୍ତର୍ଭୁକ୍ତ। ଏଇଟା ଆମେ ପାଖାପାଖି ହେଇଯାଉଛୁ। ତିର୍ତ୍ତୋଲ ବ୍ଲକ ଏଇଟା। କନକପୁର ବୋଲି କହୁଛନ୍ତି। କନକପୁରୀ ପାଟଣା ଆଗେ ଥିଲା, ଏବେ କନକପୁର ହେଇଛି। ଆମେ କିଛି ସମୟ ପରେ ପହଞ୍ଚିଯିବୁ। ଏ ସାରଳା ଦାସ, ତାଙ୍କର ନାମ ପୂର୍ବେ ଆପଣମାନେ ଜାଣିଥିବେ ସିଦ୍ଧେଶ୍ୱର ପରିଡ଼ା ଥିଲା। ସେ ସାରଳା ଦାସଙ୍କର ଜଣେ ପରମ ଭକ୍ତ ହେଇଥିବାରୁ ନିଜକୁ ସମର୍ପିତ କରି ସାରଳା ଦାସ, ସାରଳାଙ୍କ ଦାସ ବା ସାରଳା ଦାସ ବୋଲି ଲେଖିଛନ୍ତି। ଆପଣ ଜାଣିଥିବେ, ଏ 18 ଖଣ୍ଡ ମହାଭାରତ ଓଡ଼ିଆରେ ଲେଖିଲେ। ସେଥିଯୋଗୁଁ ଆମ ଓଡ଼ିଆର ବିଦ୍ୱାନମାନେ ତାଙ୍କୁ ଆଦିକବି, ଓଡ଼ିଶାର ଆଦିକବି ବୋଲିକିରି କୁହାଯାଆନ୍ତି। ତାଙ୍କୁ କହନ୍ତି ଆମେ ସାରଳା ଦାସ। ଆମେ କହୁଛୁ 18 ଖଣ୍ଡ ମହାଭାରତ ସେ ପୃଥିବୀ ଲେଖିଥିଲେ। ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ତାଙ୍କ ଜାଗାରେ ପହଞ୍ଚିଗଲୁ। ଏଇଟା ତାଙ୍କ ପଡ଼ିଆ। ଏଠି ତାଙ୍କ ସାଂସ୍କୃତିକ ଅନୁଷ୍ଠାନ ହୁଏ। ଏଠି ତାଙ୍କର ଗୋଟେ ଛୋଟ ମନ୍ଦିର ହେଇଛି। ଏଇଟା ସାଂସ୍କୃତିକ ଭବନ ତାଙ୍କର। ଏଇ ପଡ଼ିଆରେ ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ ସବୁ ବର୍ଷକୁ ଥରେ। ଏଇଟା ତାଙ୍କ ସଂସ୍କୃତି ଭବନ, ସଂସ୍କୃତି ଭବନର ପଡ଼ିଆ ଏଇଟା। ତାପରେ ଏଇ ଯେଉଁ ଛୋଟ ଘର ଦେଖୁଛନ୍ତି, ଏ ଘରଟା ଖଇର ରଙ୍ଗର, ହନୁମାନ କଲରର ରଙ୍ଗ। ଏଠି ବୃନ୍ଦାବନ, ବୃନ୍ଦାବତୀ ମା। ଏଠି ହନୁମାନ କଲରର ଯେଉଁ ଘର, ତା ପଛପଟୁ ଛୋଟ ନଈ ଅଛି। ଏହା ଭିତରେ ସେ ଏଇଟା ପ୍ରଥମେ ହନୁମାନ ମନ୍ଦିର। ହନୁମାନ ଦେଖିବେ, ମହାବୀର ଦେଖନ୍ତୁ। ତାପରେ ମହାବୀର ଦେଖନ୍ତୁ, ଦର୍ଶନ କରନ୍ତୁ। ତାଙ୍କ ପଡ଼ିଆ, ତାଙ୍କ ସମାଧିସ୍ଥଳ ଆମେ ପହଞ୍ଚି ଯାଇଛୁ। ଏହାପରେ ଏଇ ଯେଉଁ କ୍ୱାଟରଟି ମଝି କୋଠରଟି ଦେଖୁଛନ୍ତି, ମଝି କୋଠରରେ ରାଧା କୃଷ୍ଣ ରହିଛନ୍ତି। ସେ ଡାହାଣ ପଟକୁ, ବାମ ପଟକୁ ସେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖୁଛନ୍ତି। ଏଠି ତାଙ୍କର ସମାଧିସ୍ଥଳ। ଏ ସମାଧିସ୍ଥଳରେ ଗୋଟେ ଛୋଟ ବଡ଼ ମନ୍ଦିର ହେଇଛି। ମନ୍ଦିରରେ ଏଇ ଠାକୁରମାନେ ରହିଛନ୍ତି, ପୂଜା ପାଉଛନ୍ତି, ବ୍ରାହ୍ମଣମାନେ ପୂଜା କରନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇଟା ତାଙ୍କର ଗଛ ମୂଳରେ ଏଟାକୁ ସମାଧି ଦିଆଯାଇଛି। ଏଠି ଓସ୍ତ ଗଛ ଆଉ ଦେବଦାରୁ ଗଛ, ବାକି ଗୋଟେ ବେଲ ଗଛ। ଏମିତି ଦେଖନ୍ତି, ସେଇଟା ସମାଧିସ୍ଥଳ। ଏଇ ଆଦିକବି, ମହାକବି ମା ସାରଳାଙ୍କର ପରମ ଭକ୍ତଙ୍କର ସମାଧି ଏଠି ଦିଆଯାଇଛି ସାରଳା ଦାସଙ୍କୁ। ସେଇଟା ତାଙ୍କର ଗାଁ, ଗାଁର ଲାଷ୍ଟ ମୁଣ୍ଡରେ ବା ଶେଷ ମୁଣ୍ଡରେ ଏଠି ସମାଧି ହେଇଛି। ସମାଧିରେ ଦର୍ଶନ ଆମେ କରେଇଦେଲୁ। ଠାକୁରଙ୍କର, ମା ସାରଳାଙ୍କର ପରମ ଭକ୍ତ ଥିଲେ ବୋଲିକରି ସେ ନିଜକୁ ସାରଳା ଦାସ ବୋଲି ଲେଖିଛନ୍ତି, କିନ୍ତୁ ତାଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଏଇଠି ମୁଁ ଦର୍ଶନ କଲି, ଆପଣଙ୍କୁ ଦର୍ଶନ ଦେଖେଇଦେଲି। ଆଜିର ସୌଭାଗ୍ୟ ପ୍ରଭୁ, ପ୍ରଭୁଙ୍କ ମାଙ୍କ କରୁଣାରୁ ମୁଁ ବି ଏ ଜାଗାକୁ ଆସିନଥିଲି। ଆଜି ଆପଣଙ୍କୁ ମୁଁ ବି ଦର୍ଶନ କଲି, ଆପଣ ମୋତେ ଦର୍ଶନ କରିଦେଲି ସାରଳା ଦାସଙ୍କର ସମାଧିପୀଠ। ଯାହା ହଉ, ଆପଣ କେମିତି ଲାଗୁଛି ସେୟାର କରିବେ, କମେଣ୍ଟ କରିବେ, ମତାମତ ଜଣାଇବେ। ଆଉ ଏମିତି ଆପଣଙ୍କୁ ମୁଁ ଗୋଟିଏ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖାଉଥିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ କରିବେ।
ସେୟାର କରି ଦେଖନ୍ତୁ ଏ ଗଛ ମୂଳେ ତାଙ୍କୁ ସମାଧି ଦିଆଯାଇଛି। ଏବେ ମୁଁ ଆପଣଙ୍କୁ ଏ ଜାଗାରେ ଦେଖିଥିଲି।